ଆଜି ହେଉଛି ଆମ ଘରେ ମାନେ ଶ୍ରାଦ୍ଧ ପଡ଼ୁଛି, ପୂଜା ପାଠ ଚାଲିଛି। ତ ମୋ ବାବାଙ୍କର ମାନେ ଶ୍ୱଶୁରଙ୍କର ତାଙ୍କ ବାବାଙ୍କର ଶ୍ରାଦ୍ଧ ପଡ଼ୁଛି, ତାଙ୍କ ମାଆଙ୍କର ବି ପଡ଼େ। ତ ଆଜି ତାଙ୍କ ବାବାଙ୍କର ପଡ଼ୁଛି। ତ ଆମର ପ୍ରତ୍ୟେକ ବର୍ଷ ତାଙ୍କ ବାବା ମା ଯେଉଁ ଯେ ମାନେ ଯେ ଯେ ପାଳିରେ ଯେଉଁ ଯେବେ ପଡ଼େ ବାବା ମାଆଙ୍କର, ତ ସେବେ ପଡ଼େ। ଆଜି କିନ୍ତୁ ତାଙ୍କ ବାବାଙ୍କର ମାନେ ଶ୍ରାଦ୍ଧ ପଡ଼ୁଛି। ତ ଶ୍ୱଶୁର ଆମ ପୂଜାରେ ବସିଥିଲେ, ତାଙ୍କ ଦେହ ଭଲ ନାହିଁ, ବହୁତ ଖରାପ। ତ ସେ ତଳେ ବସିପାରିବେନି, ତାଙ୍କୁ ଚେୟାରରେ ବସାଯାଇଛି। ତ ସେ ଚେୟାରରେ ବସିକି ମାନେ ମନ୍ତ୍ର କହୁଛନ୍ତି। ଆଉ ନନା କହିଲେ କି ପୁଅକୁ ବସାଇବା ପାଇଁ, ମାନେ ନାତିକୁ। ତ ନାତି ବସିଲେ ବି ଚଳିବ। ତ ସେଥିପାଇଁ ମୋ ପୁଅ ପୂଜାରେ ବସିଛି। ତ ମୋ ନନା ସବୁ ତାକୁ ମନ୍ତ୍ର ସବୁ ମାନେ କହୁଛନ୍ତି। ତ ସେ ମନ୍ତ୍ରକୁ ସବୁ ଗୋଟି ଗୋଟି କରି ଭଲସେ କହିଦେଉଛି। ମୁଁ ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି କି ମୋ ପୁଅକୁ ଏମିତି ଆଶୀର୍ବାଦ କରନ୍ତୁ, ଆଉ ତା'ର ଗୁରୁଜନମାନଙ୍କର ମାନେ ଆମ୍ଭମାନଙ୍କର, ତା ଜେଜେବାପା ଜେଜେମାଆଙ୍କର, ସମସ୍ତଙ୍କର ଆଶୀର୍ବାଦ, ପୂର୍ବପୁରୁଷମାନଙ୍କର ଆଶୀର୍ବାଦ ତା ଉପରେ ସଦାସର୍ବଦା ଥାଉ। ସିଏ ବଡ଼ ହେଇକି ଭଲ ମଣିଷଟି ହଉ। ମୋ ଭଲ ଚାକିରି କରିବ କି ନ କରିବ ସେଇଟା ବଡ଼ କଥା ନୁହେଁ। ସମସ୍ତଙ୍କ ବାପା ମା ମାନେ ଚାହାନ୍ତି ମୋ ପୁଅ ଏଇଟା କରିବ, ସେଇଟା କରିବ, ବଡ଼ ଡକ୍ଟର ହେବ, ଇଞ୍ଜିନିୟର ହେବ ଭାବନ୍ତି। ତ ମୁଁ ଗୋଟିଏ ଅଲଗା ପ୍ରକାର ମା', ମୋର ଚିନ୍ତାଧାରା ବି ଅଲଗା। ତ ମୁଁ ଚାହୁଁଛି କି ସେ ଭଲ ମଣିଷଟି ହଉ। ଚାକିରି ତ ନିହାତି ଦରକାର। ତ ଚାକିରି କରିପାରିଲେ ତ ଭଲ। ତ ଭଲ ପାଠ ପଢ଼ିଲେ ତା ଉପରେ ନିର୍ଭର କରେ। ତ ଭଗବାନଙ୍କର ସମସ୍ତଙ୍କର ଆଶୀର୍ବାଦ ବି ଅଛି, ତ କରିବ, ସେଇଟା ବଡ଼ କଥା ନୁହେଁ। ତ ଭଲ ମଣିଷ ହେବାଟା ଭଲ କଥା। ଯେମିତି ବାବା ମାଆଙ୍କର କଥା ମାନିବ, ବାବା ମାଆଙ୍କର ସେବା କରିବ, କି ତାଙ୍କ ବାବା ଯେମିତି ତାଙ୍କ ବାବା ମାଆଙ୍କର ସେବା କରୁଛନ୍ତି ସେଇଭଳି।